ଆଜି ଆମ ମ୍ୟାଡ଼ାମଙ୍କର ଘରର ଆଉଟେ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ମୋତେ କହିଲେ ଯାଅ ତମ ପ୍ୟାଣ୍ଟ ସାର୍ଟ କପଡ଼ା ସେଠି ମୁଁ ଭେଦା ଦେଇଛି, ତାକୁ ଟିକେ ମୋତେ ଟିକେ ସାହାଯ୍ୟ କର, ତାକୁ ଟିକେ ସଫା କରିଦିଅ କାଚି ଦେଇ। ମୁଁ ସେଠୁ ଚାଲିଲି ମୋ ପ୍ୟାଣ୍ଟ ସାର୍ଟ ପାଖକୁ ଯାଇ କାମ ଆରମ୍ଭ କଲି କାଚିଲି। ଦେଖ କେତେ ପରିଶ୍ରମ। ତେଣୁ ସ୍ତ୍ରୀ ଲୋକମାନଙ୍କର ବହୁତ ପରିଶ୍ରମ। ଯାହା ହଉ ତାଙ୍କୁ କିଛି ସାହାଯ୍ୟ ମୋ ତରଫରୁ କଲି। ତାପରେ ମୁଁ କହୁଛି ଯେ ଘରର କାମରେ ସମସ୍ତଙ୍କୁ କିଛି ସାହାଯ୍ୟ କର। ଯାହା ବି ହଉ ଯେତିକି ପାରିଲି ମୁଁ କାମରେ ତାଙ୍କୁ ସାହାଯ୍ୟ କଲି। ଆଉ ରହିଲି। ଜୟ ଜଗନ୍ନାଥ।